জয় জগন্নাথ বন্ধুগণ। ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପରମାନନ୍ଦ କନ୍ଦ ପ୍ରଭୁ ଜଗତର ନାଥ ଜଗନ୍ନାଥ ନୀଳାମୟ ଠାକୁର ଦେବଦେବ ବଳଦେବ ପ୍ରଭୁ ଦେବୀ ସୁଭଦ୍ରା ଚକ୍ରରାଜ ସୁଦର୍ଶନ ଚିରବନ୍ଦନ୍ୟ ଦେବକୀ ନନ୍ଦନ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କ୍ଲେଶହାରିଣୀ ମା ରାଧାରାଣୀଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ଅନନ୍ତ କୋଟି ଦଣ୍ଡବତ। ଆଜ୍ଞା ଗୋଟେ କଥା ମନେ ରଖିବେ, ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଆଜ୍ଞା। ଭଗବାନ ଭାବକୁ ନିକଟ ଅଭାବକୁ ଦୂର ଆଜ୍ଞା। ସେଥିପାଇଁ ତ କୁହାଯାଏ ଭାବରେ ହିଁ ଭଗବାନ ବାସ କରନ୍ତି। ବନ୍ଧୁଗଣ, ଭଗବାନଙ୍କୁ ପାଇବାକୁ ହେଲେ ପ୍ରଥମେ ନିଜକୁ ସମୀକ୍ଷା କରିବାକୁ ପଡ଼ିବ, ନଚେତ୍ ସବୁ ବେକାର ଆଜ୍ଞା। ଅନ୍ୟ ମନରେ ବିନା କାରଣରେ କଷ୍ଟ ଦେବା, ଷଡ଼ଯନ୍ତ୍ର, ଶତ୍ରୁତା, ହତ୍ୟା, ଋଣ ଆଦିରେ ସର୍ବଦା ନିଜକୁ ନିୟୋଜିତ ରଖିବା, ଖଟିବା ବଦଳରେ ଅବିଚାରିତ ଭାବରେ ଲୁଟିବା, ଶକ୍ତି ସାମର୍ଥ୍ୟ ଥାଇ ବି ଅସୁବିଧା ସମୟରେ ସଠିକ୍ ଜାଗାରେ ଉପଯୁକ୍ତ ସହଯୋଗ ନ କରିବା, ମନ ଭିତରେ ସର୍ବଦା ଭଗବାନଙ୍କୁ ସ୍ମରଣ ନ କରି କେବଳ କୃତ୍ରିମ ପୂଜନରେ ମନୋନିବେଶ କରିବା ଭଳି ଅଭ୍ୟାସକୁ ଛାଡ଼ିବା ଯାଏ ଭଗବାନ ଖୁସି ହୁଅନ୍ତୁ ନାହିଁ। ବିଲକୁଲ ଭଗବାନ ଖୁସି ହୁଅନ୍ତି ନାହିଁ ଏଥିରେ। ତେବେ ଅସହାୟକୁ ସାହାଯ୍ୟ, ଭୋକିଲାକୁ ଖାଦ୍ୟ, ମନ ବଚନ ହୃଦୟରେ ସର୍ବଦା ଦୟା କ୍ଷମା ଶାନ୍ତିକୁ ସ୍ଥାନ ଦେବା ଆଦି ଭଳି ମାନବୀୟ ଗୁଣ ଧାରଣ କରି ମଣିଷ ପାଖରେ ଭଗବାନ ସର୍ବଦା ଥାନ୍ତି ଆଜ୍ଞା। ଭଳି ଯିଏ କରେ ମହାପ୍ରଭୁ ନିଶ୍ଚିତ ରୂପରେ ତାଙ୍କରି ପାଖରେ ସବୁବେଳେ ସଦାସର୍ବଦା ସେ ସାହାଯ୍ୟର ହାତ ବଢ଼େଇଥାନ୍ତି ଆଜ୍ଞା। ଜରୁରତ ହେଲେ ସେ ମାନବ ଲୀଳା କରନ୍ତି ସେମାନଙ୍କ ସହିତ, ସେମାନଙ୍କୁ ଯେମିତି ହେଲେ ବି ଏ ସଂସାରରୁ ଉଦ୍ଧାର କରିଥାନ୍ତି ଆଜ୍ଞା। ସେଥିପାଇଁ ଆପଣମାନଙ୍କୁ ମୋର କରହସ୍ତ ନିବେଦନ, ଆପଣ ମହାପ୍ରଭୁଙ୍କର ଯେଉଁ କଥା ଅଛି ତାକୁ ଶ୍ରବଣ କରନ୍ତୁ। ମହାପ୍ରଭୁଙ୍କର ପାଦ ପଦ୍ମରେ ଆପଣ ଲୟ ରଖନ୍ତୁ। ଏ ଜଗନ୍ନାଥ ସଂସ୍କୃତିକୁ ଭିତରକୁ ଟିକେ ମନୋନିବେଶ କରନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।